ଶିକ୍ଷାନୁଷ୍ଠାନରେ ରାଜନୀତି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପରିଚାଳନା କମିଟିର ସଭାପତି କରିବାକୁ ଚାଲିଛି କସରତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ସୁରେନ୍ଦ୍ର ନାୟକ ନାମକ ଜଣେ ଠିକାଦାର ସମସ୍ତ କାର୍ଯ୍ୟ କରୁଛନ୍ତି। ଯନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସେ କାର୍ଯ୍ୟ କରୁଥିବା ବେଳେ ଏବେ ସମସ୍ତ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫାଇଭ୍ ଟି ଅନ୍ତର୍ଗତ ବିଦ୍ୟାଳୟରେ ହେଉଥିବା ସ୍ମାର୍ଟ କ୍ଲାସରୁମ୍ ଅନ୍ତର୍ଗତ ପ୍ରତିଟି କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବିଦ୍ୟାଳୟର ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅପରପକ୍ଷେ ସୁରେନ୍ଦ୍ର ନାୟକଙ୍କୁ ପୁଣି ପରିଚାଳନା କମିଟି ସଭାପତି କରିବାକୁ ଚେଷ୍ଟା କରୁଛି ପ୍ରଶାସନ, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକେ ବିରୋଧ କରିବା ସହ ଜଣେ ନିରପେକ୍ଷ ମହିଳାଙ୍କୁ ସଭାପତି କରିବାକୁ ଦାବି କରିଛନ୍ତି। ମୁଁ ଲିଙ୍ଗରାଜ ପଣ୍ଡା, ଖଣ୍ଡିଆନେଇ ପଞ୍ଚାୟତ ଦେଉଳିଆପଡ଼ା ଗ୍ରାମ। ବିଦ୍ୟାଳୟ ଅବ୍ୟବସ୍ଥା ତ ଆଗରୁ ହେଉଥିଲା, ଏବେ ମଧ୍ୟ ହେଉଛି, କରିବା ପାଇଁ ଚେଷ୍ଟା କରୁଛନ୍ତି। ଶିକ୍ଷିତ ଶିକ୍ଷା ଅନୁଷ୍ଠାନରେ ଶିକ୍ଷିତ ଲୋକ ରହିଲେ ହିଁ ଶିକ୍ଷାଟା ଉପରକୁ ଯିବ। ସେମାନେ ଚାହୁଁଛନ୍ତି ଯେ ଅଶିକ୍ଷିତକୁ ରଖି ଅଶିକ୍ଷିତ କାମ କରି ସେମାନେ କାମ କରି ଟେଣ୍ଡର କାମ ନେଇ ଇଏ କରି ସେ କରି ଠକି ଭଣ୍ଡି ଚଳେଇବେ ବୋଲି ଚାହୁଁଛନ୍ତି। କିଏ ଚାହୁଁଛନ୍ତି? କିଛି ଅସାମାଜିକ ଲୋକ। ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି? ଆମେ ଦାବି କରୁଛୁ ଏଇ ଯେଉଁ 12 ଜଣ କମିଟି ବଛା ହେଇଛି, ସେଇ ଭିତରୁ ଯିଏ ଶିକ୍ଷିତ ଯିଏ ପାଠ ପଢ଼ିଥିବ ସେମାନଙ୍କୁ ସଭାପତି କଲେ ଶିକ୍ଷା ଅନୁଷ୍ଠାନ ଉନ୍ନତି ହେବ, ପ୍ଲସ୍ ପିଲାମାନଙ୍କର ଶିକ୍ଷାର ଉନ୍ନତି ହେବ, ସବୁକିଛି କାମ ହେବ। କ'ଣ କହିବେ ଆପଣଙ୍କର ଯେଉଁ ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟ ରହିଛି, ଏଠି ଯେଉଁ କାମ ହେଉଛି, ଏହାର ସ୍କୁଲର ଉନ୍ନତିକରଣ ନେଇ କ'ଣ କହିବେ? ସ୍କୁଲର ଉନ୍ନତିକରଣ ନାଁରେ ଆଜ୍ଞା ଲୁଟିକିରି ଖାଇ ଚାଲିଛନ୍ତି। ଆଉ ଇଏ ପ୍ରୋଜେକ୍ଟ ହେଉଛି 45 ଲକ୍ଷ ଟଙ୍କାର। ଇଏ ପ୍ରୋଜେକ୍ଟ ଯିଏ ଆଣିଛି କି ସୁରେନ୍ଦ୍ର ନାୟକ, ସିଏ ପ୍ରେସିଡେଣ୍ଟ ହେବା ପାଇଁ ଚାହୁଁଛନ୍ତି ଏ ବିଦ୍ୟାଳୟର। ଇଏର କିନ୍ତୁ କମିଟି ବଛା ହେଇଥିଲା, ଏବେ ଇଏରେ 1/3 ଲୋକ ନେଇକିରି ବଛା ହେବା କଥା, କିନ୍ତୁ 1/3 ଲୋକ ନାହାନ୍ତି, 80 ଲୋକ ଅଛନ୍ତି ସବୁ, ଟୋଟାଲି 80 ଲୋକ। 80 ଲୋକକୁ ନେଇକିରି କମିଟି ତିଆରି ହେଇଛି। କମିଟିରୁ 12 ଜଣ ମେମ୍ବର ଅଛନ୍ତି, 12 ଜଣ ମେମ୍ବର ଭିତରେ ସେ 7 ଜଣ ମେମ୍ବରକୁ କିଣିଛି ଆଜ୍ଞା। ଆଚ୍ଛା, ତେଣୁ ସେ ପ୍ରେସିଡେଣ୍ଟ ହେବା ପାଇଁ ଚାହୁଁଛନ୍ତି। ଆପଣମାନେ କ'ଣ ଦାବି କରୁଛନ୍ତି? ଆମେ ଚାହୁଁଛୁ ଯେ କମିଟି ନୂତନ କମିଟି ତିଆରି ହେଉ, ତାପରେ ନୂତନ ପ୍ରେସିଡେଣ୍ଟ ବଛା ଯାଉ। ନିମ୍ନମାନର କାମକୁ ନେଇକରି ଆପଣ ଅଭିଯୋଗ କରିଛନ୍ତି ପ୍ରଶାସନିକ ଅଧିକାରୀଙ୍କ ପାଖରେ? ହଁ, ପଚାରିଛୁ ଆଜ୍ଞା, ଯେଇକି ଯେଇ ପଚାରିବାରୁ ସେ କହୁଛନ୍ତି ଏ କାମରେ ଫଳକ ଲାଗିବନି, ସୂଚନା ଫଳକ ଲାଗିବନି। ନାଇଁ, କିଏ କହୁଛି? ପ୍ରଦୀପ ସାହୁ ଆଜ୍ଞା, ଜେଇ। ପ୍ରଶାନ୍ତ କୁମାର ସେଠୀ, ଖଣ୍ଡିଆନଗର। ଆମର ତ ସ୍କୁଲରେ ଦୁର୍ନୀତି ବହୁତ ଚାଲିଛି, କାମ ବି ଠିକ୍ଠାକ୍ କୌଣସି ହେଉନି, ଆଉ ସରକାରୀ ଯୋଜନା ଯାହା ବି ଆସୁଛି କିଛି ଅନୁଦାନ ବି କେଉଁ କାମରେ ଲାଗୁନି, ଆଉ ବହୁତ ରାଜନୀତି ବି ସ୍କୁଲରେ ବି ହେଉଛି ଶିକ୍ଷାନୁଷ୍ଠାନ ହୋଇକିରି, ଆଉ ବହୁତ ବି ଦୁର୍ନୀତି ଚାଲିଛି। କିଭଳି ଦୁର୍ନୀତି କିଭଳି ଚାଲିଛି, କେଉଁ କେଉଁ କାମରେ ଦୁର୍ନୀତି ହେଉଛି? ସ୍କୁଲ କାମରେ ଦୁର୍ନୀତି ହେଉଛି, ପୁଣି ଏବେ ଯେଉଁ ଆମର କମିଟି ଗଠନ ପାଇଁ ମଧ୍ୟ ସେ ବି ଦୁର୍ନୀତି ଚାଲିଛି, ରାଜନୀତି ଚାଲିଛି। ଆମର 6, 7, 8 ପିଲା ହେଉଛନ୍ତି, 366, ତାର 1/3 ଆଇଲେ ଏଙ୍କେ କମିଟି ବାଛା କଥା, 1/3 ନ ଆଙ୍କିରି ଏଙ୍କେ କମିଟି ବାଛି ଦେଇଛନ୍ତି। ତାପରେ ଏଙ୍କେ ସବୁ ଇଏ ପାଇଁ ଆମର ପ୍ରେସିଡେଣ୍ଟ ପାଇଁ ଯିଏ କାମ କରୁଛି ସିଏ କହୁଛି ମୁଁ ଆଗା ପ୍ରେସିଡେଣ୍ଟ ହେବି, ଏମିତି ଜୋର ଜବରଦସ୍ତି କରିକି ଇଏ କରୁଛନ୍ତି, ସେଥିପାଇଁ କମିଟିଟା ଭଙ୍ଗା ଯାଉ, ଆଉ ନୂଆ କମିଟି ଆମର 366 ଲୋକରୁ 1/3 ଲୋକ ହେଇକି କମିଟିଟା ବଛା ଯାଉ। କିଏ ପ୍ରେସିଡେଣ୍ଟ ହେବାକୁ? କିଏ ପ୍ରେସିଡେଣ୍ଟ ହେବା ପାଇଁ? ଆମର ସୁରେନ୍ଦ୍ର ମିସ୍ତ୍ରୀ ବୋଲି ସୁରେନ୍ଦ୍ର ନାୟକ ଜୀ ଯେଇଠି କାମ କରୁଛି 45 ଲକ୍ଷ ଟଙ୍କାର କାମ, ସେ ଏବେ 45 ଲକ୍ଷ ଟଙ୍କାର କାମକୁ ନେଇକରି କ'ଣ କହିବେ ଆପଣ? 45 ଲକ୍ଷ ଟଙ୍କା କାମ ଆଜ୍ଞା, ସେ ତାର ହିସାବ କିଛି ନାହିଁ, ସେଚ ମୁଁ ପଚାରିଲେ ସେଚ ମୁଁ କିଛି କହିପାରୁନାହାନ୍ତି, ଯେଇକି ପଚାରିଲେ ଯେଇ କିଛି କହିପାରୁନି। ସୂଚନା ଫଳକ ଲାଗିଛି ନା? ସୂଚନା ଫଳକ ଲାଗିନାହିଁ। ଆଚ୍ଛା, ଆପଣମାନେ କମ୍ପ୍ଲେନ୍ କରୁଛନ୍ତି ସ୍ଥାନୀୟ ଲୋକ ହିସାବରେ? କମ୍ପ୍ଲେନ୍ କରାଯାଇଛି, କମ୍ପ୍ଲେନ୍କୁ ଶୁଣୁନାହାନ୍ତି, ପୁରା ରାଜନୀତି ପ୍ରେସର ହେଉଛି, ରାଜନୀତି ପ୍ରେସର ସବୁ ଧମକ ଦିଆହେଉଛି, ପୋଲିସ ବି ଡକାହେଉଛି, ଫୋନ୍ କରାହେଉଛି, ସବୁ ହଇରାଣ କରାହେଉଛି। କ'ଣ କହିବେ ଯେଉଁ 5T ଅଣ୍ଡର୍ରେ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ହେଉଛି ସ୍କୁଲର ଉନ୍ନତିକରଣ କାର୍ଯ୍ୟ ପାଇଁ, ସେ ସ୍ଥାନୀୟ ଅଞ୍ଚଳର ଲୋକେ କହୁଛନ୍ତି କି ଏଠି ନିମ୍ନମାନର କାର୍ଯ୍ୟ ହେଉଛି, ଏ ଅଭିଯୋଗ ଆପଣ କିଭଳି ଦେଖୁଛନ୍ତି?
ଚାଲିଛି ତା ପାଇଁ ଟେକ୍ନିକାଲ ସପୋର୍ଟର ଅଛନ୍ତି ଆମର ଜେଇଇ ଅଛନ୍ତି ତାଙ୍କ ନାଇଁ ଆପଣ ତ ଚାଲିଛି ଆଉ ନାଇଁ ଆପଣ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି ଆପଣ ନିଜେ ଫିଲିଂ କରୁଛନ୍ତି କାମ କିଭଳି ହେଉଛି ଦେଖୁଛନ୍ତି ଆଜ୍ଞା ସବୁ ସ୍କୁଲର ସ୍ପିଡ଼ରେ ତ ଚାଲିଛି ନାଇଁ ନିମ୍ନମାନର ଉପରେ କହୁଛି କାମ ତ ହେଉଛି ଠିକ୍ ନିମ୍ନମାନର ଉପରେ କ'ଣ ମନ୍ତବ୍ୟ ଦେବେ ଏବେ କ'ଣ କ'ଣ କାମ ଚାଲିଛି ସାର୍ ସ୍କୁଲରେ ଏବେ କ'ଣ କ'ଣ କାମ ଚାଲିଛି ଆମର ଯାଉଛି ଆଉ କ୍ଲାସ୍ ଗୋଟେ ଲାବ୍ରେରୀ ଗୋଟେ ଲାଇବ୍ରେରୀ ଗୋଟେ ହେଲା ସ୍ମାର୍ଟ କ୍ଲାସ୍ ସ୍ମାର୍ଟ ଲାଇବ୍ରେରୀ ସ୍ମାର୍ଟ ଲାବ୍ରେରୀ ଆଉ ସେ ଫ୍ଲାଇଫାଇ କାମ ସବୁ ଭଲ କାମ ହେଇଛି କେତେ ଟଙ୍କାର ଅନୁଦାନ ଆସିଥିଲା ଅନୁଦାନ 45 ଲକ୍ଷ 45 ଲକ୍ଷ ଆପଣ ଉପଲବ୍ଧି କରୁଛନ୍ତି ଏ ଯେ 45 ଲକ୍ଷ ଏଇଟା ସଠିକ୍ ବିନିଯୋଗ ହୋଇଛି କିଏ କାମ କରୁଛନ୍ତି ସାର୍ ପ୍ରଶାସନିକ କ'ଣ ସେ ଜେଇଙ୍କର ନା ଏଠି ନିର୍ଦ୍ଦିଷ୍ଟ ଠିକାଦାର କିଏ ରହୁଛି କ'ଣ ତାଙ୍କ ନାଁ ସୁରେନ୍ଦ୍ର ନାୟକ ବର୍ତ୍ତମାନ ଆଉ ଏକ ଅଭିଯୋଗ ଆସିଲା ଯେ ପ୍ରଶାସନର ଚାପରେ ଆପଣଙ୍କ ବିଦ୍ୟାଳୟରେ ସ୍କୁଲର ଯେଉଁ ପରିଚାଳନା କମିଟି ହେଉଛି ପ୍ରଶାସନିକ ଚାପରେ ହେଉଛି ନିରପେକ୍ଷ ହେଉନି ଏହାକୁ ନେଇ କ'ଣ ମତ ରଖିବେ ନାଇଁ ସେମିତି କିଛି ଆମେ ଉପଲବ୍ଧି କରୁନୁ ଆମେ ଆଲାଉ କରୁ କେଉଁଟାକୁ ନ୍ୟୁଟ୍ରାଲ ରହୁଛୁ ଆଉ ଲୋକମାନଙ୍କୁ ଡାକିଲୁ ପ୍ୟାରେଣ୍ଟମାନଙ୍କୁ ଡାକିଲୁ ପ୍ୟାରେଣ୍ଟମାନଙ୍କ ଉପସ୍ଥିତିରେ ଏକା ତାଙ୍କେ ନାଇଁ କଲେ ସିଲେକ୍ସନ୍ କରି ସିଲେକ୍ଟ କଲେ ନାଇଁ ଯାହା ଅଭିଯୋଗ ରହିଛି କି ଯିଏ ବର୍ତ୍ତମାନ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ହେବା ଦୌଡ଼ରେ ଯିଏ ରହିଛି ସିଏ ଏଇଠି ଠିକାଦାରୀ କାମ କରୁଛି ଏହାକୁ ଆପଣ କିଭଳି ଦେଖୁଛନ୍ତି ଆପଣ ଭାବୁଛନ୍ତି ସିଏ ରହିଲେ ଠିକ୍ ହେବ ଭାବୁଛନ୍ତି ଆଉ ସେ 12 ଜଣ ଭିତରେ ତାଙ୍କେ ଯାହା ସିଲେକ୍ଟ କରିବେ ଆଉ ସେ ତ ଗୋଟେ ପ୍ୟାରେଣ୍ଟ 12 ଜଣ ଭିତରେ ସ୍ଥିର କରିବେ ଯାହା ଆପଣଙ୍କର ଏ କାର୍ଯ୍ୟ ସବୁ ସୂଚନା ଫଳକ ଲାଗିଛି ଜନସାଧାରଣଙ୍କ ସୂଚନା ପାଇଲି ସୂଚନା ଫଳକ ଲାଗିଛି ନାଇଁ ଲାଗିନି କାହିଁକି ଲାଗିନି କେଉଁ ସ୍କୁଲରେ ଲାଗିନି ସେଇଟା ତ ପୁରା ଜିଲ୍ଲା ପ୍ରଶାସନର ଜିଲ୍ଲା ପ୍ରଶାସନ ଆପଣ ଆପଣ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଆପଣ କେବେ ପଚାରିଛନ୍ତି କହିଛି ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ସକାଳ ଖବର